ଜୟ ଜଗନ୍ନାଥ। ହୁଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିବେ? ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ। ନାଁଟି କ'ଣ? ମାନସ ରଞ୍ଜନ ସିଂ? ଆଜ୍ଞା। ବଢିଆ ନାଁଟିଏ, ନାଇଁ କି? ପୁରା ସିଂ, ସିଂହ ଦ୍ୱାରରେ ସିଂ ସାହେବ ଖଡ଼େ। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି? ନାଇଁ, ମୋର ତ ବହୁତ ଅନୁଭୂତି ଅଛି। ମୋର ଗୋଟେ ଅନୁଭୂତି ହେଲା, ମୋର 7 ବର୍ଷ ପରେ ପିଲାଟି ହେଇଛି, ଝିଅଟି ହେଇଛି, ବାହାଘର 7 ବର୍ଷ ପରେ। ବାହାଘର 7 ବର୍ଷ ପରେ କନ୍ୟା ସନ୍ତାନଟିଏ, ଲକ୍ଷ୍ମୀଟିଏ ପ୍ରାପ୍ତି ହେଇଛନ୍ତି। ଆଜ୍ଞା। ମାନେ ସେଇଟା ପୁଣି ଆମର ହେଇଛି ସରସ୍ୱତୀ ପୂଜା ଦିନ ହେଇଛି। ପୁଣି ସରସ୍ୱତୀ ପୂଜା ଦିନ। ଆଚ୍ଛା, ଲକ୍ଷ୍ମୀ ବଦଳରେ ସରସ୍ୱତୀ ଆସିଛନ୍ତି, ବଢିଆ କଥା ହେଇଛି। ଲକ୍ଷ୍ମୀ ସଦାବେଳେ ଠିଆ ହେଇକି ଥିବେ, ଟିକେ କ'ଣ ଏପଟ ସେପଟ ହେଲେ ପଳେଇବେ। ସରସ୍ୱତୀ ଯଦି ବସିଗଲେ ଆଉ ଯିବା ନାଁ ଧରିବେନି, ନାଇଁ କି? ଜି। ଆଉ ସେଠି ଆସିଛି କେବଳ ମୁଁ ଆସିଛି ଏଠି ନିମନ୍ତ୍ରଣ ପତ୍ର ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ମୋ ଝିଅ ପାଇଁ। ଝିଅର ଇଏ କରୁଛି ଶ୍ରୀପଞ୍ଚମ ଜନ୍ମଦିନ, ଜନ୍ମଦିନ ଲାଗି ନିମନ୍ତ୍ରଣ ପତ୍ର ଦେବାକୁ ଆସିଛି ଠାକୁରଙ୍କୁ, ଯେଉଁଟାକି ମୁଁ ମାନସିକ କରିଥିଲି। ମାନେ ଏତେବେଳେ ବୁଲିଛି, ବହୁତ ମେଡ଼ିକାଲ ଦେଖେଇଛି, କିନ୍ତୁ କୌଣସି ଜାଗାରେ କିଛି ସକ୍ସେସ୍ ହେଇନି। ଜଗନ୍ନାଥଙ୍କ କତିରେ ଆସିଲେ ମୋତେ ଜଣେ ପଠେଇଲେ, କହିଲେ କଳ୍ପବଟ କତିକି ଯିବ, ବାଲଗୋପାଳ ସେଠି ଅଛନ୍ତି, ସେଠି ନେଇ ଗୋଟେ ଖେଳଣା ଦେବ। ମୁଁ ତ ଜାଣିନି, ମୁଁ କିନ୍ତୁ ଖେଳଣାଟା ଆଣିକି ଆଗେ ଦେଇଦେଲି। ନନା କହିଲେ, କ'ଣ ମାନସିକ ପୂରଣ ହେଇଛି? ମୁଁ କହିଲି, ମାନସିକ ପୂରଣ ହେଇନି, କିନ୍ତୁ ମୁଁ ଖେଳଣାଟା ଆଣିଥିଲି ନା, ଯଦି ଆଣିଛ ତେବେ ଦେଇଦିଅ। ଦେଲେ। ମାନସିକ ପୂରଣ ନ ହେବା ପୂର୍ବରୁ ଆଗ ଦେଇ ଦେଇଥିଲ, ବହୁତ ବଢିଆ। ଆପଣ ବି ମନେ ରଖନ୍ତୁ, ଭଲ କଥାଟିଏ। ହଁ, କୁହନ୍ତୁ ତାପରେ। ମାନେ ମୁଁ ଯେତେବେଳେ ଆଗେ ଖେଳଣା ଦେଲି, ସେମାନେ ଖେଳଣା ସେଠି ବସେଇଲେ। ଖେଳଣା ବସିଲା ପରେ ସେ ପୂଜା କଲେ। ମୋତେ କହିଲେ ଗୋଟେ ଯେକୌଣସି ମାନେ ସବୁଠୁ ମାନେ ଯେଉଁଟା ତୁମର ପ୍ରିୟ ଫଳ, ସେ ଫଳଟି ଛାଡ଼ିଦେବା ପାଇଁ। ଫଳଟି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଛାଡ଼ିଲୁ। ଯେଉଁ ମାସରେ ଆସିଛୁ, ତା ପର ମାସରେ ଆମର କନସିଭ୍ କଲା, ଯେଉଁଟାକି ଆଜି ମାନେ ସରସ୍ୱତୀ ପୂଜା ଦିନ କନ୍ୟା ସନ୍ତାନଟି ହେଇଛି। ତାର ଜନ୍ମଦିନ ବି ପ୍ରଥମ ଜନ୍ମଦିନ। ପ୍ରଥମ ଜନ୍ମଦିନ, ଯେଉଁଟା ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ମୁଁ। କ'ଣ ଆଉ ଅନୁଭୂତି ନବା? ସତରେ ଏଇଭଳିଆ ଯଦି ଅନୁଭୂତି ପ୍ରଥମରୁ ଆସେ, ଆମେ ଭାଗ୍ୟବାନ ଆଉ ନୁହଁ? ତା ମହାପ୍ରଭୁଙ୍କୁ ସେତିକି ଭକ୍ତିରେ ଡାକିଲେ, 7 ବର୍ଷ ପରେ କେତେ କ'ଣ ଝଡ଼ ଝଞ୍ଜା, କେତେ କ'ଣ କଥା, ଆଉ ଆଉ ସେ ବିଷୟରେ ଯିବାନି। ଆଉ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଆଜିକାଲି କୁଆଟା ଉଡ଼ିଗଲେ ଛୁଆଟେ ଉଡ଼ିଗଲା। ତାକୁ ସମ୍ଭାଳି ସବୁ ଆସିକି ମହାପ୍ରଭୁଙ୍କ ପାଖେ ଯେତେବେଳେ କହିଲେ, ଆଉ ପୁଣି ଭଲ କଥାଟି ଏଠି ଦେଖିଲେ ଯେ ସେ ମହାପ୍ରଭୁଙ୍କୁ ଲାଞ୍ଚ ଦେଇନାହାନ୍ତି ଯେ ହେ ପ୍ରଭୁ, ମୋର ଏଇଟା ହେଇଗଲେ ମୁଁ ସେଇଟା କରିବି, ଏକଥା ବି କେବେ ଭାବିବେନି। କହିଲେ ତ ଗୋଟେ କିଛି ଫଳ ଛାଡ଼, ଗୋଟେ ଖେଳନା। ହଉ ତାହେଲେ ମୋର ତ ନାହିଁ ଖେଳିବାକୁ, ତୁ ଟିକେ ଖେଳେ। ମହାପ୍ରଭୁ କହିଲେ, ଆରେ ମୁଁ ଖେଳିଲେ ତୁ ଆଟି ଆସିକି ମୋ ସାଙ୍ଗେ ଆଉ କ'ଣ ଖେଳିବୁ? ଚାଲେ, ମୁଁ ତୋ ସାଙ୍ଗେ ଖେଳିବା ପାଇଁ ଯାଉଛି। ବିମଳାଙ୍କ ସାମ୍ନା, ସେପଟେ ସର୍ବମଙ୍ଗଳା ଅଛନ୍ତି। ତେଣୁ କନ୍ୟା ସନ୍ତାନ ଟିକେ ଦେଲେ। ଆଉ ମାନେ ଗୋଟିଏ ସନ୍ତାନ ଦେଇନାହାନ୍ତି, ତା ମାନେ ଦୁଇଟି ଦେଇଦେଲେ। ନା, ଗୋଟେ, ହଁ, ଦୁଇଟି। ହଁ ହଁ ନାଇଁ, ଗୋଟେ। ଆଚ୍ଛା, ହଁ, ଦୁଇଟି। ପୁଣି ଗୋଟେ କହୁଥିଲେ, ହଁ କଲେ, ପୁଣି ଦୁଇଟି କେମିତି ହେଲା? ମାନେ ଲକ୍ଷ୍ମୀ ଆସିଲେ, ସରସ୍ୱତୀ ବି ଆସିଲେ। ନାଇଁ, ତା ନୁହଁ, ତା ନୁହଁ।